ରାଜ୍ୟରେ ଟ୍ରାକ୍ ଧରୁନି ରେଳ ପ୍ରକଳ୍ପ କାର୍ଯ୍ୟ। ଜମି ଅଧିଗ୍ରହଣ ଓ ଆଇନ ଶୃଙ୍ଖଳା ପରିସ୍ଥିତି ସାଜିଛି ମୁଖ୍ୟ ସମସ୍ୟା। ହଜାର ହଜାର କୋଟିର କେନ୍ଦ୍ରୀୟ ଅନୁଦାନ ଆସୁଥିଲେ ସୁଦ୍ଧା ରାଜ୍ୟରେ ହୋଇପାରୁନି ରେଳ ବିକାଶ। ପ୍ରକଳ୍ପ ତ୍ୱରାନ୍ୱିତ ଦିଗରେ ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ଆଗେଇ ପାରୁନି ଅନେକ ପ୍ରକଳ୍ପ। ନଜର ପକାନ୍ତୁ, ଏ ହେଉଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟର ଦୃଶ୍ୟ। ଦୀର୍ଘ ଏକୋଇଶ ବର୍ଷ ଧରି କାର୍ଯ୍ୟ ଚାଲୁଥିଲେ ବି 290 କିଲୋମିଟରରୁ ମାତ୍ର 140 କିଲୋମିଟର ଶେଷ ହୋଇପାରିଛି। ସୋନପୁର ଓ ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ସମସ୍ୟା ଏବେ ବି ପ୍ରକଳ୍ପ କାର୍ଯ୍ୟରେ ବାଧକ ସାଜିଛି। ଫଳରେ ସୋନପୁର ଓ ବୌଦ୍ଧ ଜିଲ୍ଲାରେ ଅଟକିଛି ବିକାଶ ରେଳଗାଡ଼ି। ଖାଲି ସେତିକି ନୁହେଁ, ପାରାଦୀପ ଦୈତାରୀ ପ୍ରକଳ୍ପ ବି ଆଗକୁ ଆଗେଇ ପାରୁନି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ଦେଇ ମାନେ ବୌଦ୍ଧ ଜିଲ୍ଲା ଦେଇକି ଯାଉଛି, ଯେଉଁଟାକି ମୋ ଅଜା କହୁଥିଲେ, ତାଙ୍କ ବାପା ବି କହୁଥିଲେ, ମୋ ବାପା କହୁଥିଲେ ଯେ ବୌଦ୍ଧ ଦେଇକି ରେଳ ରାସ୍ତା ଯିବ, କିନ୍ତୁ ଆମ ମାନେ ବୟସ ମାନେ 50 ପାଖାପାଖି ହେଲାଣି, ଆଜି ପର୍ଯ୍ୟନ୍ତ ଆମେ ରେଲର ମାନେ ରାସ୍ତା ଦେଖିପାରୁନାହିଁ। ରେଲୱେ ପାଇଁ ଯାହା ପ୍ରାଇଭେଟ ଲ୍ୟାଣ୍ଡ ଏକ୍ୱିଜିସନ କରିବାର ଥିଲା ସେଟା ଆମେ 100% କମ୍ପ୍ଲିଟ କରିଦେଇଛି ଏବଂ ତାଙ୍କ ହ୍ୟାଣ୍ଡ ଓଭର ବି କରାହେଇଯାଇଛି। ସୋ ପ୍ରୋସିଜରରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କିଛି କାମ ବାକି ନାହିଁ। ଦୁଇ ତିନିଟା ଜାଗାରେ ତାଙ୍କ ଲୋକାଲ ଲୋକମାନଙ୍କ ସାଙ୍ଗେ ଟିକେ ପ୍ରୋବ୍ଲେମ ହଉଥିଲା ଇନ୍ ଟର୍ମସ ଅଫ କୋଅପରେସନ, ସେଟା ମଧ୍ୟ ତହସିଲଦାର ଏଣ୍ଡ ସବ୍ କଲେକ୍ଟର ହାଭ ସର୍ଟେଡ ଆଉଟ। ସେପଟେ ଅନୁଦାନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ରାଜ୍ୟ ସରକାରଙ୍କ ଦାବି, ରାଜ୍ୟରେ ରେଳ ବିକାଶ ଲାଗି କେନ୍ଦ୍ର ଦେଉ 7200 କୋଟିର ଅନୁଦାନ। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରାକ୍ ବଜେଟ୍ ଆଲୋଚନା ବେଳେ ରାଜ୍ୟ ଅର୍ଥମନ୍ତ୍ରୀ ଏହି ଦାବି ରଖିଛନ୍ତି, ଯାହାକୁ ନେଇ ବିଜେପି କହିଛି ରାଜ୍ୟରେ ରେଳ ବିକାଶ ଲାଗି ଜମି ଅଧିଗ୍ରହଣ ସମସ୍ୟା ବଡ଼ ବାଧକ। ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ କୌଣସି ବୈଠକ ନ କରି କେବଳ ବର୍ଷକୁ ଥରେ ଡିମାଣ୍ଡ କରିଦେଲେ କିଛି ହେବନି। ଶାସକ ଦଳର କହିବା କଥା, ଓଡ଼ିଶା ଏକ ବିକଶିତ ରାଜ୍ୟ ହୋଇଥିବାରୁ ଭିତ୍ତିଭୂମି ବିକାଶ ଓ ପର୍ଯ୍ୟଟନ କ୍ଷେତ୍ରକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ଏଥିପାଇଁ ଦାୟୀ କରିଛି ଏବଂ ଏ ବିବାଦ ବର୍ଷେ ହେଲା, ଏବେ ପୁଣି ବଜେଟ୍ ଆସୁଛି, ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ସ୍ଥାନୀୟ ଅଞ୍ଚଳରେ ରେଭିନ୍ୟୁ ଡିପାର୍ଟମେଣ୍ଟ କୁହନ୍ତୁ, ହୋମ୍ ଡିପାର୍ଟମେଣ୍ଟ କୁହନ୍ତୁ, କୌଣସି ପ୍ରଶାସନ ତରଫରୁ, ସରକାର ତରଫରୁ ଲ୍ୟାଣ୍ଡ ଆକ୍ୱିଜିସନ କରିବା ପାଇଁ ନିଯୁକ୍ତି ନାହିଁ କି ତାର କାର୍ଯ୍ୟାନ୍ୱୟନ ନାହିଁ। ଦୁଇ ତିନୋଟି କଥା ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ଭିତ୍ତିଭୂମି ବିକାଶ, କାରଣ ଓଡ଼ିଶା ଏକ ବିକଶିତ ରାଜ୍ୟ, ଏକ ବିକଶିତ ରାଜ୍ୟର ଭିତ୍ତିଭୂମିର ଆବଶ୍ୟକତାକୁ ପର୍ଯ୍ୟଟନର ସୁଯୋଗ, ଆମ ରାଜ୍ୟର ସମ୍ବଳ ବୃଦ୍ଧି କରିବା ପାଇଁ ଯେଉଁ ସୁଯୋଗ ରହିଛି ତାକୁ କରିବା, ତା ସାଙ୍ଗରେ ଗମନାଗମନ, ଏ ସମସ୍ତ କଥାକୁ ବିଚାର କରି ଯେଉଁ ଦିଆଯାଇଛି ପ୍ରସ୍ତାବ, ଭାବୁଛି କେନ୍ଦ୍ର ସରକାର ତା ପ୍ରତି ବିଚାର ଏବଂ ନ୍ୟାୟ ଦେବା ଉଚିତ, କାରଣ ଆମେ ଅବହେଳିତ ହୋଇ ଅଛୁ। ପୂର୍ବ ରାଜ୍ୟ ସରକାର ଖୋର୍ଦ୍ଧା ବଲାଙ୍ଗୀର ଲାଗି ବେଶୀରୁ ବେଶୀ ଟଙ୍କା ମାଗନ୍ତୁ ଏବଂ ଜମି ଯେଉଁଟାକି ଯୋଗାଇ ପାରୁନାହାନ୍ତି ରାଜ୍ୟ ସରକାର, ତାକୁ ଇମିଡ଼ିଏଟଲି ଜମି ଯୋଗାଇ ଦିଅନ୍ତୁ, ଯାହାଫଳରେ ଆପଣର ୱେଷ୍ଟର୍ନ ଓଡ଼ିଶାର ବିଶେଷ କରି ବଲାଙ୍ଗୀର ଜିଲ୍ଲାର ଲୋକମାନେ ଭୁବନେଶ୍ୱର ଆସିପାରିବେ ଏବଂ ଏଥିପାଇଁ ଯେଉଁ ପ୍ରୋଜେକ୍ଟ ଲେଟ୍ ହେଉଛି ଏଥିପାଇଁ କେନ୍ଦ୍ର ରାଜ୍ୟ ସରକାର ଦୁହେଁ ଦାୟୀ ଅଛନ୍ତି। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ମିଳିଛି 29,112 କୋଟି ଟଙ୍କା, ଯେତେବେଳେ କି କଂଗ୍ରେସ ସମୟରେ ମିଳିଥିଲା ମାତ୍ର 4,232 କୋଟି ଟଙ୍କା। ସେହିପରି ରେଳମନ୍ତ୍ରୀ ପୀୟୂଷ ଗୋଏଲ ମଧ୍ୟ 15 ଜୁନ୍ 2019 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଓଡ଼ିଶାରେ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଲାଗି ସହଯୋଗ କରିବାକୁ ଅନୁରୋଧ କରିଥିଲେ। ବୌଦ୍ଧରୁ ସୀତାକାନ୍ତ ସିଂ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍।